ବହୁତ ଦୀର୍ଘ ବର୍ଷ ହେଲାଣି ଏଠି ଆମେ ବସବାସ କରୁଅଛୁ, ଆଉ ସରକାର ଅନୁଦାନ କିଛି ନାହିଁ, ରାସ୍ତାଘାଟ ବହୁତ ଅସୁବିଧା, ଆଉ ପାଣି ମଧ୍ୟ ଖରାଦିନ ବହୁତ ଅସୁବିଧା, ନଦୀକୁ ଯାଇକି ଗାଧୋଇକି ମା ଭଉଣୀମାନେ ବହୁତ ଅନ୍ତଶନ୍ତ ହୋଇକି ଗାଧୋଇକି ମଧ୍ୟ ଖରାରେ ଅନ୍ତଶନ୍ତ ହୋଇକି ଆସୁଛନ୍ତି, ଆଉ ସରକାର ସାହାଯ୍ୟ ଘର ମଧ୍ୟ କାହାର ବି ନାହିଁ, ଦିଆଯାଏ ନାହିଁ, ତା'ପରେ ସରକାରକୁ କେତେ ଦାବି କଲେ ମଧ୍ୟ ସରକାର ଆମର ଗ୍ରହଣ କରୁନାହାନ୍ତି, ଦାବି କରୁଛ ଗ୍ରହଣ କରୁନାହାନ୍ତି। ନେତା ମନ୍ତ୍ରୀ କିଏ କିଏ ଅଛନ୍ତି, କିଏ କିଏ ଯାଆନ୍ତି ଗାଁକୁ ଆସନ୍ତି, ଆପଣଙ୍କର କିଏ ବିଧାୟକ କି ଚକ୍ରମଣି କହର ଚକ୍ରମଣି କହର ଚକ୍ରମଣି ବାବୁ କେବେ ଗାଁକୁ ଆସୁଛନ୍ତି ବୁଲିବାକୁ ଆସୁଛନ୍ତି? କିଛି ନାହିଁ ଆଜ୍ଞା। ବାବୁ ତ ଆପଣଙ୍କର ଲୋକ, ଆପଣଙ୍କ ଜାତି ଲୋକ। ହଁ ପୁରା ଆସିବ ନା ସିଏ, ହଁ କାଲି କହିଦେବ ଆସିବି ବୋଲି କହିବ, ଆଉ ଟୋଟାଲ ଆସିବ ନା ସିଏ ପାର୍ଟି ପଠାଇବ। ଆମେ ଚୁଆଁ କରିଦେବୁ, ତୁମକୁ ପାଣି ଅସୁବିଧା, ଆମର ପଇସା ତୁମେ ନେବ ନାହିଁ, ପାଞ୍ଚ ପଇସା ବି ମାଗିବ ନାହିଁ ବୋଲି ତୁମର ହେବ କାମ ବୋଲି କହୁଛ। ଚକ୍ରମଣି ବାବୁଙ୍କ ଘର ଏଇଠୁ କେତେ ଦୂର ହବ, ଏଇ ଗାଁରୁ କେତେ ବାଟ? 7 କିଲୋ। ଏଇଠି ଆଜ୍ଞା ସିଆଡ଼େ ସାଇନପଡ଼ା ପାଖରେ ନାହିଁ କି? ସାଇନପଡ଼ା ହଁ, ଏଇଠୁ 7-8 କିଲୋମିଟର ହବ। ହଁ ଆଜ୍ଞା, ଏଇ ରାସ୍ତା ଦେଇକି ତ ଯାଉଥିବେ ଗାଁକୁ? ହଁ କେବେ କେବେ ଯାଉଥିବେ ନା ନାହିଁ? ହଁ ଯାଉଛୁ। ସିଏ ଗାଁକୁ ଯାଆନ୍ତି ଏଇ ରାସ୍ତା ଦେଇକି ଗାଁକୁ ଯାଆନ୍ତି ନା କୋଉ ବାଟ ଦେଇକି ଯାଆନ୍ତି? ନାଇଁ ସେ ନୂଆ ଗାଁ ଖାଲି ବେଶୀ ଯିବ, ଇଆଡ଼େ ଆସିବ ନା ସିଏ? ଏଡ଼େ ଆସିବେନି। ନାଇଁ ସେ ତମ ଜାତି ଲୋକ ବୋଧେ? ହଁ ହଁ କଣ ଲୋକ? ହଁ ତମ ଜାତି ଲୋକ। ଆଚ୍ଛା ତମ ଜାତି ଲୋକ ହେଇକି ଜାତି ଭାଇଙ୍କ କଥା ବୁଝୁନାହାନ୍ତି? କେତେ ଥର କହିବ ଆଜ୍ଞା, 3-4 ଥର କହି କହି ଛେତୁଆ ହେଲୁ, ସେଥିପାଇଁ ସପନା ରହିଲୁ। ପିଲା ଛୁଆ ସବୁ ସ୍କୁଲ ଯାଆନ୍ତି ଗାଁରୁ? ହଁ ଯାଉଛନ୍ତି। କେମିତି କ'ଣ ଯାଆନ୍ତି? ଏବେ ପାଣି ଶୁଖିଗଲା ତ ସେଥିପାଇଁ ଏବେ ଏକା ଯିବେ, ଯାଉଛନ୍ତି ଡେଲି। ଆଉ ପାଣି ବଢିଗଲେ? ନାଇଁ ଘରେ ରହୁଛନ୍ତି। ଏବେ ବି ତ ପାଣି ଯଦି କହିବା, ଆମେ ଯୋଉ ଆସିଲୁ ଏତିକି ଏତିକି ପାଣି ଥିଲା। ହଁ ଆଉ ଛୋଟ ପିଲାର ତ ଏତିକି ହବ, ବାପା ମା ଛାଡ଼ି ଯାଉଛନ୍ତି ଏତିକି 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 ପାଣିରୁ ପିଲାମାନଙ୍କୁ, ଆଉ ପଛେ ଆଉ ଥରେ ବାପା ମା କେତେ କାମ କଷ୍ଟ କାମ କରିଥିଲେ ବି ସେ କାମ ଛାଡ଼ିକି ଆଉ ଥରେ ଯିବେ ପିଲାମାନଙ୍କୁ ଆଣିବା ପାଇଁ। ହସ୍ପିଟାଲ ଅଙ୍ଗନବାଡ଼ି ଦିଦି ଆଶା କର୍ମୀ ଆସନ୍ତି ଗାଁକୁ? ନାଇଁ ନାଇଁ ପାଣି ଆସିଲେ ଆଉ କେମିତି ଆସିବ, ଏ ତ ଅଙ୍ଗନବାଡ଼ି ଦିଦି ଆଗ ନାହିଁ। ଆଚ୍ଛା କେହି ଆସନ୍ତିନି ଗାଁକୁ? ନାଇଁ। जदि आपणको आम वीडियो टी भल लगिला तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।